ବାପାଙ୍କ ଚିଠି। ଡାକବାଲା ହାତରୁ ଚିଠି ଖଣ୍ଡକ ନେଇ କୋଠରୀ ଭିତରକୁ ପଶି ଆସିଲା ମାଧୁରୀ। ମୁଁ ସେତେବେଳକୁ ଜୋତାର ଫିତା ବାନ୍ଧୁଥାଏ। ମାଟିନିସ ସିନେମା ଯିବା କଥା। ଅଫିସରୁ ଶୀଘ୍ର ଫେରିବା ପାଇଁ ମାଧୁରୀ ବାରମ୍ବାର ମୋତେ କହିଥିଲେ ବି ମୁଁ ଆସୁ ଆସୁ ଡେରି ହୋଇଗଲା। ମାଧୁରୀ ଟିକେ ବିରକ୍ତ ହେଲା ଏବଂ କହିଲା ଯେ ମୋର ବିଳମ୍ବ ପାଇଁ ସେ ହୁଏତ ପ୍ରଥମ ଦୃଶ୍ୟଟା ଦେଖିପାରିବ ନାହିଁ। ମୁଁ ତରତର ହୋଇ ବାହାରିଲା ବେଳକୁ ଦରଜାରେ କଡ଼ା ନାଡ଼ିବାର ଶବ୍ଦ ଶୁଣାଗଲା। ଏହି ଅସମୟରେ କେହି ଯଦି ପହଞ୍ଚିଯାଏ ସିନେମା ଦେଖିଯିବାରେ ବାଧା ପଡ଼ିପାରେ ଏହା ଆଶଙ୍କା କରି ମାଧୁରୀ ଗରଗର ହୋଇ କବାଟ ଖୋଲିବାକୁ ଗଲା। ମୁଁ ଶଙ୍କିଗଲି ଟିକେ। କାଳେ ଯଦି ବାପା ଆସି ପହଞ୍ଚିଯାଆନ୍ତି ଆଉ ସିନେମା ଦେଖିଯିବା ସମ୍ଭବ ହେବ ନାହିଁ। ଆମ ଗାଁ ଦେଇ ଯେଉଁ ବସ୍ଟା ଆସେ ସେଥିରେ ଆସିଲେ ଠିକ୍ 2:30 ବେଳେ ବାରିପଦାରେ ପହଞ୍ଚିବା କଥା। ବାପା ସବୁଥର ଏହି ମଧ୍ୟାହ୍ନରେ ଆସନ୍ତି ବୋଲି ମାଧୁରୀ ବିରକ୍ତ ହୁଏ, କାରଣ ସେ ଖାଇସାରି ଆଉ ଶୋଇପାରେନି। କିନ୍ତୁ ମାଧୁରୀକୁ ଚିଠି ହାତରେ ଫେରୁଥିବା ଦେଖି ମୁଁ ଆଶ୍ୱସ୍ତ ହେଲି ଯେ ବାପା ଆସିନାହାନ୍ତି, ଚିଠି ଆସିଛି। କାହାର ଚିଠି ବୋଲି ମାଧୁରୀକୁ ପଚାରିବାରୁ ସେ କହିଲା, ମୁଁ ଭଗବାନ ନୁହେଁ ଯେ କହିପାରିବି କିଏ ଚିଠି ଲେଖିଛି। ଉପରେ ଠିକଣା ବ୍ୟତୀତ ଅନ୍ୟ କିଛି ଲେଖା ନାହିଁ, କିଏ ଆଉ ଚିଠି ଲେଖିପାରେ। ମୋ ଶ୍ୱଶୁର ଶଳା ବା ଶାଳୀ ମାଧୁରୀ ପାଖକୁ ନିୟମିତ ଚିଠି ଦିଅନ୍ତି, ସେମାନଙ୍କ ମଧ୍ୟରୁ କେହି ଲେଖିଥାଇପାରେ। ବାପା ମଧ୍ୟ ଚିଠି ଦିଅନ୍ତି ମଧ୍ୟେ ମଧ୍ୟେ, ସେ ଲେଖିବା ମଧ୍ୟ ଅସମ୍ଭବ ନୁହେଁ। କିନ୍ତୁ ସିନେମା ଯିବାର ସମୟ ଉତ୍ତୀର୍ଣ୍ଣ ହୋଇଯାଇଥିବାରୁ ମାଧୁରୀ ଏମିତି ମୁହଁ ଫୁଳେଇ ଦେଲା ଯେ ତାକୁ ଆଉ ପ୍ରଶ୍ନ ନ ପଚାରି କହିଲି, ହଉ ରଖିଦିଅ, ପରେ ପଢ଼ିବା, ମୁଁ ତ ପ୍ରସ୍ତୁତ ହୋଇସାରିଛି, ଚାଲ ଏଥର। ମାଧୁରୀ କହିଲା, ମୁଁ କେବେ କାହିଁ ବାହାରିଲେ ତୁମେ ଠିକ୍ ସମୟରେ ବାହାରି ପାରୁନି, ଆଉ ମୋର ଭାଗ୍ୟ ବି ଏତେ ମନ୍ଦ ଯେ ମୋ ବାହାରିବା ସମୟରେ ଘରର ଲୋକ ଆସିବେ ବା ଚିଠି ଆସିବ। ମାଧୁରୀ ଇଙ୍ଗିତ ମୁଁ ବେଶ୍ ବୁଝିପାରିଲି, କିନ୍ତୁ ଆଉ କିଛି କହି ତାର ମୁଡ୍ ଖରାପ କରିବା ଲାଗି ସାହସ ନ କରି ସ୍କୁଟର ଷ୍ଟାର୍ଟ କରି କହିଲି, ବସିପଡ଼। ମାଧୁରୀର ଦୁଇ ହାତ ମୋ ଅଣ୍ଟା ଚାରିପାଖରେ ନିର୍ଭୟ ନିଶ୍ଚିନ୍ତ ହେବା ଲାଗି ଗୁଡ଼େଇ ହୋଇଯାଇଥାଏ। ସେ ସ୍କୁଟରରେ ଗଲେ ଏମିତି ବସେ। ମୋତେ ସେ କେତେଥର କହିଲାଣି ଯେ ସ୍କୁଟର ଛାଡ଼ି ଗୋଟେ ମାରୁତି କିଣିଲେ ବଡ଼ ସୁବିଧାରେ ଓ ଶସ୍ତାରେ ଦୁହେଁ ଯିବା ଆସିବା କରିପାରନ୍ତେ, କିନ୍ତୁ ମୁଁ ତା କଥା ଶୁଣିବି ନ ଶୁଣିବା ପରି ରହିଯାଇଛି। ଡେପୁଟି କଲେକ୍ଟର ଚାକିରି, ଦରମା ଯାହା ମିଳେ ଘର ଖର୍ଚ୍ଚ ଚଳିଯାଏ ସିନା, ଉଦ୍ବୃତ୍ତ ବେଶୀ କିଛି ରହେନି ହାତରେ। ପୁଣି ବାପାଙ୍କ ପାଖକୁ କିଛି ଟଙ୍କା ପଠାଇଲେ ହାତ ଶୂନ ହୋଇଯାଏ। ମାଧୁରୀ ଏସବୁ ବୁଝେନି, ବୁଝିବାକୁ ଚେଷ୍ଟା ମଧ୍ୟ କରେନି। ତା ବାପାଙ୍କର ବଡ଼ ଆମ୍ବାସଡର ଗାଡ଼ି, ବଡ଼ ଭାଇର ଅଲଗା ଫିଆଟ ଗାଡ଼ି, ସେ ସବୁବେଳେ ମୋଟର ଗାଡ଼ି ଚଢ଼ି ଆସନ୍ତି। ତାର ଦୁର୍ଭାଗ୍ୟ ଯେ ମୋର ହାତ ଧରିବା ଦିନୁ କାର୍ ଛାଡ଼ି ସ୍କୁଟର ଚଢ଼ୁଛି, ସେଥିପାଇଁ ତା ଭିତରେ ଯେ ଗୋଟେ ଇନଫିରିୟରିଟି କମ୍ପ୍ଲେକ୍ସ ବା ହୀନମନ୍ୟତା କାର୍ଯ୍ୟ କରୁଛି ମୁଁ ତାହା ବୁଝେ। ସେ ଏଥିପାଇଁ ବାପ ଘରକୁ ବିଶେଷ ଯିବା ଲାଗି ଇଚ୍ଛା କରେନି। ସ୍କୁଟର ପଛରେ ବସି ସେ ବାପ ଘରକୁ ଯେପରି ଯିବାକୁ ଚାହେଁନି, ସେହିପରି ବସ୍ରେ ମଧ୍ୟ ଯିବା ଲାଗି ଇଚ୍ଛା କରେନି। ତେଣୁ ବାଧ୍ୟ ହୋଇ ତାର ବାପା ବା ବଡ଼ ଭାଇ ବେଳେବେଳେ ଆସି ତାକୁ ନେଇଯାଆନ୍ତି। ଆଜି ସେହି କାର୍ କଥା ପୁଣି ମନେ ପଡ଼ିଗଲା କି କ'ଣ। ମାଧୁରୀ କହିଲା, ଏମିତି ସ୍କୁଟର ଧରି ଆଉ କେତେ ଦିନ ବୁଲିଥିବ, ତୁମେ ତ ଗାଡ଼ି କିଣିବା ଲାଗି ଲୋନ୍ ପାଇବ ସରକାରଙ୍କଠାରୁ, ଡେରି କରୁଛ କାହିଁକି। ମୁଁ କହିଲି, ଲୋନ୍ ମିଳିଯିବ ମାଧୁରୀ, କିନ୍ତୁ ଲୋନ୍ ସୁଝିବାକୁ ହେବ ତ, ଲୋନ୍ ପରିଶୋଧ କରି ଗାଡ଼ି ଚଳାଇବାର ଖର୍ଚ୍ଚ ଅଲଗା ରଖିବା ପରେ ଆଉ ହାତରେ କିଛି ରହିବ ନାହିଁ ବିପଦ ଆପଦକୁ। ବାପା ତେଣେ ଗାଁରେ ରହୁଛନ୍ତି, ତାଙ୍କୁ ତ ମାସକୁ ମାସ କିଛି ପଠାଇବା ଦରକାର। ମୋର ଚାରିପାଖରେ ଗୁଡ଼େଇ ହୋଇ ରହିଥିବା ମାଧୁରୀର ହାତରେ ବନ୍ଧନ ଶିଥିଳ ହୋଇଯିବାର ଅନୁଭବ କଲି। ମୁଁ ଅନୁଭବ କରିଜାଣିଲି ଯେ ସେ ମୋ କଥା ପସନ୍ଦ କରୁନି, ବରଂ କ୍ଷୁଣ୍ଣ ହେଲା ମନେ ମନେ। ସିନେମା ହଲ୍ ସମ୍ମୁଖରେ ସ୍କୁଟର ପାର୍କ କରି ଭିତରକୁ ଯିବାବେଳେ ସେ କହିଲା, ବାପାଙ୍କ ପାଖକୁ ଟଙ୍କା ପଠାଇବା ଦରକାର ନାହିଁ, ଚାଷ ଜମି ଅଛି, ଚାଉଳ ଚୁଡ଼ା ମୁଗ ନଡ଼ିଆ ସବୁ ତ ମିଳୁଛି, ତାପରେ କିଛି ପେନ୍ସନ୍ ବି ପାଉଛନ୍ତି, ଗାଁରେ ଖର୍ଚ୍ଚ କରିବାକୁ ଚାହିଁଲେ ବି ଖର୍ଚ୍ଚ କରି ହୁଏନି, ସେ ଟଙ୍କା ଜମା ରଖିବେ ଆଉ ଆମେ ଏଣେ ଅସୁବିଧାରେ ରହିବା, ମୁଁ ଏହା ଆଦୌ ପସନ୍ଦ କରେନି। ମୁଁ ଏପରି ଅସମୟରେ ତା ସହିତ ତର୍କ କରିବା ପାଇଁ ଇଚ୍ଛା ନ କରି ସିଧା ଯାଇ ବସିଲି ଆମ ପାଇଁ ଥିବା ନିର୍ଦ୍ଦିଷ୍ଟ ସ୍ଥାନରେ। ସେ ମୋ ପାଖରେ ବସିଲା ବେଳକୁ ଡକ୍ୟୁମେଣ୍ଟାରୀ ଶେଷ ହୋଇ ଚିତ୍ର ଆରମ୍ଭ ହେଲାଣି। ଖୁସି ହୋଇ କହିଲା, ମାଧୁରୀ ଭାଗ୍ୟ ଭଲ, ଠିକ୍ ସମୟରେ ପହଞ୍ଚି ଯାଇଛେ। ଫିଲ୍ମ ପ୍ରତି ମାଧୁରୀର ଟିକେ ବେଶୀ ଦୁର୍ବଳତା, ସପ୍ତାହରେ ଥରେ ସିନେମା ନ ଦେଖିଲେ ତାକୁ କିପରି ଖାଲି ଖାଲି ଲାଗେ। ସିନେମା ନ ଦେଖିଲେ ତା ଭିତରେ ଗୋଟିଏ ଶୂନ୍ୟତାବୋଧ ସଞ୍ଚରି ଯାଏ ବୋଲି କହେ। ସେତେବେଳେ ତାର ମନ ମେଜାଜ ଠିକ୍ ରହେନି, କଥାରେ କଥାରେ ମାନ ଅଭିମାନ ଅଭିଯୋଗ ଅନୁଯୋଗ ଲାଗି ରହେ। ମୁଁ ସେଥିପାଇଁ ସବୁ କାମ ଛାଡ଼ି ତାକୁ ନେଇଯାଏ ସିନେମା ଦେଖିବା ପାଇଁ। ସେ ସନ୍ତୋଷ ପ୍ରକଟ କରି କହେ, ସ୍ୱାମୀ ପାଇବ ତ ଏମିତି। ସେଦିନର ଛବିଟା ବେଶ୍ ଚିତ୍ତାକର୍ଷକ ଥିଲା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମେ ଉପଭୋଗ କରିଥିଲୁ ଚଳଚ୍ଚିତ୍ର କେତେବେଳେ ସନ୍ଦେହ ସଙ୍କଟ ବା ସଂଘର୍ଷ ତ ଆଉ କେତେବେଳେ ପ୍ରେମ ପ୍ରଣୟ ଓ ପ୍ରତିହିଂସା ବେଶ୍ ଜମିଥାଏ। ସେଦିନ ନାୟକଙ୍କୁ ସମର୍ଥନ କରି ଆଗଧାଡ଼ିରେ ବସିଥିବା ଦର୍ଶକ କେତେଜଣ ସୁଶ୍ରୀ ବଜାଉଥାନ୍ତି। ଇଣ୍ଟରଭାଲ ସମୟରେ 2 ପ୍ୟାକେଟ୍ ଟମାଟୋ ଚିପ୍ସ ଏବଂ 2 କପ୍ ଚାହା ଆଣିଲି।
ମାଧୁରୀ ଭଲ ପାଏ ଟମାଟୋ ଚିପ୍ସ ସହିତ ଚା ପିଇବା ପାଇଁ। ଦାମ୍ପତ୍ୟ ଜୀବନଟା ଖାଲି ଆଡଜଷ୍ଟମେଣ୍ଟ ବୋଲି ମୋର ମନେ ହୁଏ। ଏହି ଆଡଜଷ୍ଟମେଣ୍ଟ ନଥିଲେ ଦରକାର ପଡ଼ିବା ମାତ୍ରେ ଯାହାର ଯାହା ଇଚ୍ଛା ତାହା ପୂରଣ ନ କଲେ ବା ତା କଥା ମାନି ନ ଜାଣିଲେ ପରିବାରରେ ଅଶାନ୍ତି ଅସହଯୋଗ ସୃଷ୍ଟି ହୁଏ। ମାଧୁରୀ ଅପେକ୍ଷାକୃତ ସ୍ୱଚ୍ଛଳ ପରିବାରରୁ ଆସିଛି। ତାଙ୍କ ଘରେ ଦୁଇଟା କାର୍, ତିନିଟା ମୋଟରସାଇକେଲ। ବାରିପଦା ସହରରେ ପ୍ରଧାନ ରାସ୍ତା କଡ଼ରେ ଆଖି ଦୃଶିଆ ବଡ଼ କୋଠା। ମୁଁ ଅବସରପ୍ରାପ୍ତ ପ୍ରାଥମିକ ଶିକ୍ଷକର ପୁଅ, ଭଲ ପଢ଼ୁଥିଲି ବୋଲି ପ୍ରଥମ ସୁଯୋଗରେ ପାଇଗଲି ଭଲ ଚାକିରିଟିଏ ଓଡ଼ିଶା ପ୍ରଶାସନିକ ସେବାରେ। ଏହି 10 ବର୍ଷ ମଧ୍ୟରେ 2 ପ୍ରମୋସନ ପାଇଛି। ଉପରିସ୍ଥଙ୍କର ପ୍ରଶଂସା ଭାଜନ ମଧ୍ୟ ହୋଇଛି। କିନ୍ତୁ ମାଧୁରୀକୁ ସନ୍ତୋଷ କରିବା ଲାଗି, ତା ମନ ଭିତରେ କୋହଳୁଥିବା ହୀନମାନ୍ୟତା ଦୂର କରିବା ଲାଗି ମାରୁତି ଖଣ୍ଡିଆ କିଣିପାରିନି। ସେଦିନ ସିନେମାରୁ ଫେରିଲା ବେଳେ ସେ କହିଲା ସିଧା ଦୁର୍ଗା ହୋଟେଲକୁ ଯିବା ପାଇଁ। ସିନେମା ଦେଖିସାରି ଖାଲି ହାତରେ ସେ ଘରକୁ ଫେରିବାକୁ ଚାହେଁନି। ପୁଅ ଝିଅ ଦୁହେଁ ଅପେକ୍ଷା କରିଥିବେ। ହୋଟେଲରୁ ଚିକେନ୍ ରୋଲ୍, 4 କପ୍ କ୍ୱାଲିଟି ଆଇସ୍କ୍ରିମ୍ ଏବଂ କିଛି ସାମି କବାବ ଘରି ଘରକୁ ଫେରିଲୁ। ସେତେବେଳକୁ ସନ୍ଧ୍ୟା ହୋଇସାରିଛି। ଟୁନୁ ମୁନୁ ଚିକେନ୍ ରୋଲ୍ ଓ ଆଇସ୍କ୍ରିମ୍ ଖାଇ ସିନେମା ନଯିବାର ଦୁଃଖ ଭୁଲିଗଲେ। ମୋତେ ଶୋଇବା ଘର ଭିତରକୁ ଡାକି ନେଇ ମାଧୁରୀ କହିଲା, ଚଳଚ୍ଚିତ୍ରରେ ଆଜି ନାୟକ ନାୟିକାକୁ ଖୁସି କରିବା ପାଇଁ ଯାହା କରିଥିଲା ତୁମକୁ ଠିକ୍ ସେପରି କରିବାକୁ ପଡ଼ିବ, ରାଜି? ମନା କରିବାର ସାହସ ନଥିଲା ମୋର। ମୁଁ ତା ଓଠ ଛୁଇଁ କହିଲି, କିନ୍ତୁ ତୁମ ଭିତରେ ବି ମୁଁ ସେହି ପ୍ରସାରଣଶୀଳତା ଦେଖିବାକୁ ଚାହେଁ। ମାଧୁରୀକୁ ବାହା ହେବାର 10 ବର୍ଷ ହେଲାଣି। ଏହି 10 ବର୍ଷ ସୁଖରେ ବିତି ଯାଇଛି କହିଲେ ଅତ୍ୟୁକ୍ତି ହେବ ନାହିଁ। କିନ୍ତୁ ମୁଁ କ୍ରମଶଃ ଅନୁଭବ କରିବାରେ ଲାଗିଛି ଯେ ମୁଁ ତାକୁ ଖୁସି କରିବା ଲାଗି ଚେଷ୍ଟା କରୁଛି ଏବଂ ସେହି ପ୍ରକ୍ରିୟାରେ ମୁଁ ତାର ଯେତିକି ନିକଟତର ହେଉଛି ସେତିକି ମୁଁ ମୋର ପିତାମାତା ଜ୍ଞାତି କୁଟୁମ୍ବ ଠାରୁ ଦୂରେଇ ଯାଉଛି। ବାପା ମାଆଙ୍କର ବୟସ ହେଲାଣି, ମୋ ପାଖରେ ଆସି ବିଶ୍ରାମ କରିବାର କଥା, କିନ୍ତୁ ସେ ସୁବିଧା ହୋଇପାରୁନି। ଗାଁରେ ସାମାନ୍ୟ ଜମିଜମାର ତତ୍ତ୍ୱ ନେବା ପାଇଁ ସେଠାରେ ପଡ଼ି ରହିଛନ୍ତି ସେମାନେ। ଏହି 10 ବର୍ଷର ଚାକିରି କାଳରେ ସେମାନେ 10 ଥର ଆସିନାହାନ୍ତି। ଥରେ ମାଆ ଅସୁସ୍ଥ ହୋଇ ପଡ଼ିଥିଲା ବୋଲି ମୁଁ ଟ୍ୟାକ୍ସି କରି ତାକୁ ନେଇ ଆସିଥିଲି ଗାଁରୁ। ଡାକ୍ତରଖାନାରେ ଭର୍ତ୍ତି କରି ଚିକିତ୍ସା କରାଇଥିଲି। ପୁଣି ସେହି ଭଲ ହୋଇଯିବା ପରେ ବାପାଙ୍କ ପାଖରେ ନେଇ ଛାଡ଼ିଦେଇ ଆସିଥିଲି। ସେଥର ପ୍ରାୟ 1.5 ମାସ ସେ ରହିଯାଇଥିଲା ଆମ ସହିତ। କିନ୍ତୁ ବାପା ଏତେ ଦୀର୍ଘ ସମୟ ସହରରେ ରହିଲେ ଗାଁରେ ଘର ଉଜୁଡ଼ିଯିବ ବୋଲି ଅପରେସନ୍ ଦିନ ତାର ପରଦିନ ରହି ଗାଁକୁ ଚାଲିଯାଇଥିଲେ। ବାପା ମା ମୋ ପାଖରେ ରହି ନଥିବାରୁ ମୁଁ ବେଳେବେଳେ ଦୁଃଖ ଅନୁଭବ କରେ। ମୋ ଭିତରଟା ଆକୁଳ ହୁଏ। ମୋ ଜୀବନ ଗଢ଼ିବାରେ ମୋତେ ଏତେ ବଡ଼ କରି 5 ଜଣଙ୍କ ମଧ୍ୟରେ ଜଣେ ଭାବରେ ପରିଚିତ କରାଇବାରେ ସେମାନଙ୍କର ତ୍ୟାଗ ଓ ଅବଦାନର ତୁଳନା ନାହିଁ। ପ୍ରାଥମିକ ସ୍କୁଲ ଶିକ୍ଷକର ଛୋଟ ପରିବେଶ, ସ୍ୱଳ୍ପ ଉପାର୍ଜନ, ବଡ଼ ରହିବାରେ ଏତେ ଅନ୍ତରାୟ ହୋଇଥିବ ମୁଁ ଅନୁଭବ କରେ। ଅବଶ୍ୟ ପ୍ରାଥମିକ ଶିକ୍ଷକଙ୍କର ଛୋଟ ପରିବେଶ ଓ ସ୍ୱଳ୍ପ ଉପାର୍ଜନ ମୋର ବଡ଼ ହେବାରେ କେବେ ଅନ୍ତରାୟ ହୋଇଥିବାର ମୁଁ ଅନୁଭବ କରିନି। ଅବଶ୍ୟ ବାପାଙ୍କର ପୈତୃକ ସମ୍ପତ୍ତି କିଛି ଅଛି, କିନ୍ତୁ ତାହା ଯେ ଯଥେଷ୍ଟ ନୁହେଁ ମୁଁ ସେତେବେଳେ ନ ବୁଝୁଥିଲେ ବି ଏବେ ବୁଝେ। 7 ମାଣ ଚାଷ ଜମି, 40 ନଡ଼ିଆ ଗଛ, ମାଟି କାନ୍ଥ, 6 ଛପର, ଗୋଟିଏ ପୁରୁଣା କାଳିଆ ଘର। ପାଇଖାନା ନଥିଲା ବୋଲି ବଡ଼ ପ୍ରତିଦିନ ଆମକୁ ପୋଖରୀ କୂଳକୁ ଯିବାକୁ ପଡ଼ୁଥିଲା। ଘରେ ଗାଧୋଇବା ବ୍ୟବସ୍ଥା ନଥିବାରୁ ପୋଖରୀରେ ସବୁଦିନେ ଗାଧୋଉଥିଲୁ। କିନ୍ତୁ ମାଧୁରୀ ବୋହୁ ହୋଇ ଆସିବା ଆଗରୁ ବାପା ବରପାଲି ପାଇଖାନା ଲଗାଇଦେଲେ। ବାଡ଼ିପଟେ କୂଅ ପାଖରେ ଗୋଟେ ଗାଧୁଆ ଘର ଓ ମାଟି କୁଣ୍ଡ ତିଆରି କରାଇଲେ। ସହରରୁ ବଡ଼ ଲୋକ ଘରୁ ଝିଅ ଆସୁଥିବାରୁ କାଳେ ତାର କିଛି ଅସୁବିଧା ହେବ ସେଥିପାଇଁ ଇଲେକ୍ଟ୍ରିକ୍ ଲାଇନ୍ ଅଣାଗଲା। ବାରଣ୍ଡାରୁ ଚାଷର ଉପକରଣ ବାହାର କରିନେଇ ବସା ଉଠା କରିବା ଲାଗି ବ୍ୟବସ୍ଥା କରାଗଲା। ଏସବୁ କଲାବେଳେ ଦିନେ ବାପା କିଛି ସାହାଯ୍ୟ କରିବା ପାଇଁ କହିନାହାନ୍ତି, ବରଂ ତାଙ୍କୁ ଅତି ଉତ୍ସାହର ସହିତ କାମରେ ଲାଗିବାର ଦେଖିଛି ମୁଁ। ସେ ମୋତେ ଶୁଣେଇ କେତେଥର କହିବା ଶୁଣିଛି ଯେ ସେମାନେ ମୋର ଯୋଗ୍ୟତା ଦେଖି ଝିଅ ଦେଇଥିଲେ ବି ସେମାନଙ୍କର ବସିବା ପାଇଁ ଦିନେ ଓଳିଏ ରହିବା ଲାଗି ସାମାନ୍ୟ ସୁବିଧା ନକଲେ ସମ୍ପର୍କ ଗଢ଼ି ଉଠିବ ନାହିଁ। ଖାଲି ବନ୍ଧୁ ସୃଷ୍ଟି କଲେ ବନ୍ଧୁତ୍ୱ ବଢ଼େ ନାହିଁ, ସେଥିପାଇଁ ତ୍ୟାଗ ଆବଶ୍ୟକ। ବନ୍ଧୁର ମର୍ଯ୍ୟାଦା ରକ୍ଷା କରିବା ଯେପରି ଦରକାର, ତାଙ୍କର ସୁବିଧା ଅସୁବିଧା ପ୍ରତି ବି ଧ୍ୟାନ ଦେବା ସେହିଭଳି ଆବଶ୍ୟକ। ଏଥିରୁ ଜନ୍ମ ନିଏ ବିଶ୍ୱାସ, ତାପରେ ଆସେ ମମତା ଓ ବନ୍ଧନ। ସ୍ୟାଣ୍ଡୱିଚ୍, ସାମି କବାବ, ଚିକେନ୍ ରୋଲ୍, ଆଇସ୍କ୍ରିମ୍ ଖାଇ ସେଦିନ ଶୋଇପଡ଼ିଲୁ ଆମେ ଠିକ୍ ସିନେମା ହିରୋ ହିରୋଇନ୍ ଷ୍ଟାଇଲରେ। ସକାଳେ ଉଠି ଚା ଦେବାବେଳେ ମାଧୁରୀ କହିଲା, ଆଉ ଡେରି କରନି, ମାରୁତି ପାଇଁ ଫର୍ମ ରେଜିଷ୍ଟ୍ରି କରିନିଅ, ସେଥିପାଇଁ ଯେଉଁ 5,000 ଟଙ୍କା ଦରକାର ମୁଁ ଦେଉଛି, ସାଙ୍ଗେ ସାଙ୍ଗେ ଲୋନ୍ ଦରଖାସ୍ତ ବି କରିଦିଅ। ସକାଳର ଚା ମୋତେ ଉତ୍ସାହିତ କରିପାରିଲା ନାହିଁ। ମୁଁ ପ୍ରାୟ ଅଧେ ଚା ଛାଡ଼ିଦେଇ ବାଥରୁମ୍କୁ ଉଠିଗଲାବେଳେ ମାଧୁରୀ କହିଲା, ଚା ପିଇଲ ନାହିଁ ଯେ, ଚିନି କମ୍ ହେଲା? ମୁଁ ବାଥରୁମ୍ରୁ କବାଟ ବନ୍ଦ କରୁ କରୁ କହିଲି, ନା ଚିନି ବେଶୀ ହେଲା, ତାପରେ ପେଟ ଭଲ ନାହିଁ, ଚା ଆଉ ପିଇବା ଲାଗି ମନ ହେଉନି। ମାଧୁରୀ ବେଳେବେଳେ ମୋର ଏପରି ଢଙ୍ଗ ଦେଖି ଆଶ୍ଚର୍ଯ୍ୟ ହୁଏ, ଦିନେ ଦିନେ ରାଗିଯାଇବି। ସେଦିନ ରାଗିଯାଇଥିଲା, ବାଥରୁମ୍ରୁ ଆସିଲା ପରେ ଜାଣିଲି ମୁଁ। ସେ କହିଲା, ତୁମେ ଏମିତି ରୋବେଇ ଖବେଇ ହେଉଛ କାହିଁକି ଯେ, ଯାହା ଦରମା ପାଅ ସେଥିରୁ ଅଧେ ଦେଇଦେଉନ ଘରେ, ପୁରା ଦରମା ଯାକ ଦେଇ ଆସିଲେ ବି ଶଙ୍କର ଚୌଧୁରୀ ଝିଅ ପାଟି ଫିଟାଇବ ନାହିଁ କି ପ୍ରତିବାଦ କରିବ ନାହିଁ। ତୁମେ ତୁମ କଥା ବୁଝ, ତୁମ ପିଲାଙ୍କ ଦାୟିତ୍ୱ ନିଅ, ମୋ କଥା ବୁଝିବା ଦରକାର ନାହିଁ। ବାପା ଯାହା ରଖିଛନ୍ତି
ମୋ ନାମରେ ବସି ଶୋଇ ଖାଇଲେ ବି ସରିବନି। ମୁଁ ସ୍କୁଲ ମାଷ୍ଟର ଝିଅ ନୁହେଁ, ମୁଁ ସ୍ପେଶାଲ କ୍ଲାସ କଣ୍ଟ୍ରାକ୍ଟର ଝିଅ। ଏହି ସକାଳରେ ମାଧୁରୀର ଉଗ୍ର ରୂପ ଦେଖିବି ଓ ତୀବ୍ର ଭାଷା ଶୁଣିବି ବୋଲି ମୁଁ ଆଶା କରିନଥିଲି। ମନଟା ବିଷଣ୍ଣ ହୋଇଗଲା। ପ୍ରତିଦିନର ଅଭ୍ୟାସ ରକ୍ଷା କରି ଖବରକାଗଜ ନ ପଢ଼ି ମୁଁ ବଗିଚାକୁ ଚାଲିଗଲି। ଖରାଦିନ ମାଟିରୁ ଆବଶ୍ୟକତା ଅନୁସାରେ ରସ ନ ପାଇ ଝାଉଁଳି ପଡ଼ିଛନ୍ତି ଗଛଗୁଡ଼ିକ। କାଲି ସନ୍ଧ୍ୟା ସମୟରେ ପାଣି ଦିଆଯାଇନି, ପିଲାଙ୍କୁ ନେଇ ବ୍ୟସ୍ତ ଥିବାରୁ ଚାକଟୋକାଟା ସମୟ ପାଇନାହିଁ। ବଗିଚାରେ ଝାଉଁଳି ପଡ଼ିଥିବା ଫୁଲ ଗଛ ପରି ଦୁଃଖ ଭାରରେ ନଇଁ ପଡ଼ିଥିବ ମୋ ବାପାଙ୍କର ମୁହଁ ମନେ ପଡ଼ିଲା। ମନେ ପଡ଼ିଲା ମୋ ମାଆର ଉଦାସ ଦୃଷ୍ଟି। ମୋର ଅନ୍ତର ଭିତରଟା ଘାଣ୍ଠି ହୋଇଗଲା। ଛଅ ମାସ ହେବ ଯାଇନି ଗାଁକୁ, ସେମାନେ ବି ଆସିପାରି ନାହାନ୍ତି। କେବଳ ସମ୍ପର୍କ ସୃଷ୍ଟି ରହିଛି ଚିଠି ପତ୍ରରେ। ବାପା କେତେଥର ଲେଖିଲେଣି, ମା ଅନାଇ ବସିଛି ମୋତେ ଦେଖିବା ପାଇଁ। ପୋଡ଼ ପିଠା ମୁଁ ଭଲ ପାଏ, ସେଇଥିପାଇଁ କାଳେ ରବିବାର ଦିନ ଛୁଟିରେ ହଠାତ୍ ପହଞ୍ଚିଯିବି ବୋଲି ଶନିବାର ରାତିରୁ ବିରି ଚାଉଳ ଭିଜାଇ ରଖେ। ମୁଁ ଯାଏନି, ସେ ମୋତେ ନ ଦେଖି ଉଦାସ ଦୃଷ୍ଟିରେ ଆକାଶକୁ ଚାହେଁ, ଆମ ଘରକୁ ଦେଖେ। ସୁନ୍ଦରୀ ଆମ୍ବ ଗଛର ପାଚିଲା ଆମ୍ବ ଗାଁର ପିଲା ତୋଳି ନିଅନ୍ତି, କିନ୍ତୁ ମା ଦିନେ ହେଲେ ତୁଣ୍ଡରି ଦିଏନି କଟା ମିଠା ବାରିବା ପାଇଁ। ଏହି ମୋର ମା ପିଲାଦିନେ ଗାଁର ଠାରୁ ଦୂରରେ ହଷ୍ଟେଲରେ ରହି ପଢ଼ୁଥିଲା ବେଳେ ଘର ଗାଈର କ୍ଷୀରରୁ ତିଆରି ସଜମରା ଘିଅ, ଚୁଡ଼ା ଭଜା, ଆରିସା ପିଠା ସେ ପ୍ରତି ହାଟ ଦିନ ମୋ ପାଖକୁ ପଠାଉଥିଲା ବାପାଙ୍କ ହାତରେ। ବାପା ନ ଆସିଲେ ଆଉ କେହି ଆସି ନେଇଯାଉଥିଲା। ପ୍ରତି ଛୁଟିରେ ଘରକୁ ଆସିଲେ କେତେ ପ୍ରକାର ପିଠା ପଣା ତରକାରୀ ଭଲ ମନ୍ଦ କରି ରଖୁଥିଲା ମୋତେ ଖୁଆଇବା ପାଇଁ। ମୋ ମୁହଁରେ ତୃପ୍ତି ଦେଖି ସେ ପ୍ରସନ୍ନ ହୋଇଯାଉଥିଲା। ସେତେବେଳେ ତାର ଉଦାସ ଦୃଷ୍ଟି ସ୍ଥାନରେ ଆଶାର ନୂତନ ଆଲୋକ ପ୍ରଭାତ ସୂର୍ଯ୍ୟର ପ୍ରଥମ କୋମଳ ଆଲୋକ ପରି ସଞ୍ଚରି ଯାଉଥିଲା ସମଗ୍ର ମୁଖମଣ୍ଡଳରେ। ଆଉ ମୋର ମା ଆଗରେ ସେ ଦେଖାଯାଉଥିଲା ଠିକ୍ ଦୁର୍ଗାପୂଜାର ପ୍ରସନ୍ନମୟୀ, ଆନନ୍ଦମୟୀ, ଚୈତନ୍ୟମୟୀ ଜଗଦୀଶରଣୀ ପୁରୀ। ମାଧୁରୀ କିନ୍ତୁ ଏହିସବୁ ବୁଝେନି, ବୁଝିବାକୁ ଚେଷ୍ଟା କରେନି, ତାକୁ ମୁଁ ଦୋଷ ଦିଏନି। ସେଥିପାଇଁ ପ୍ରାଚୁର୍ଯ୍ୟ ଭିତରେ ବଢ଼ିଛି, ସେତେବେଳେ ଯାହା ଚାହିଁଛି ପାଇଛି। ଯିଏ ସହଜରେ ସବୁ ପାଏ ସେ ଅଭାବ ପରେ ପ୍ରାପ୍ତିର ମଧୁରତା ଓ ପୂର୍ଣ୍ଣତା ବୁଝେ ନାହିଁ। ତାହା ଜୀବନରେ ପାଇବାର ପ୍ରାଚୁର୍ଯ୍ୟ ଥାଇ ବି ଲୁଚି ଛାପି ପ୍ରସନ୍ନତା ଆସେ ବର୍ଷା ଦିନର ମେଘଢଙ୍କା ଆକାଶ ଭିତରୁ ସନ୍ତର୍ପଣରେ ଆସୁଥିବା ଆଲୋକ ପରି। ପୃଥିବୀରେ ଏତେ କୋଳାହଳ, ଏତେ ଜନଗହଳି ମଧ୍ୟରେ ଟିକେ ଅଭାବ ହେଲେ ସେ ଅନୁଭବ କରେ ଅଚାନକ ସ୍ତବ୍ଧତା ଓ ଅପ୍ରତ୍ୟାଶିତ ଶୂନ୍ୟତା। ମାଧୁରୀ ହୁଏତ ଦିନେ ବୁଝିବ, ଦିନେ ସେ ଜାଣିବ ଯେ ମାରୁତି ଗାଡ଼ିରେ ବସିବାର ସୁଖଠାରୁ ମାଆର କୋଳରେ ବସିବାର ସୁଖ ଅନେକ ବେଶୀ। କିନ୍ତୁ ମୁଁ କିଛି କହିପାରେନି, ପ୍ରତିବାଦ କରିପାରେନି। ସେଦିନ ଆଉ ତର୍କ ନ କରି ଏତେ ଟଙ୍କା ଋଣ କଲେ ପରିଶୋଧ କିପରି କରିବି, ସେଥିଲାଗି ସଫାଇ ନ ଦେଇ ଏକାଥରକେ ରାଜି ହୋଇଗଲି ଏବଂ କେତେ ବାଲ୍ଟି ପାଣି ଆଣି ଝାଉଁଳି ପଡ଼ିଥିବା ଗଛମାନଙ୍କ ମୂଳରେ ଢାଳିଲି। ଆମର ମାରୁତି ଯେ କେତୋଟି ସପ୍ତାହ ମଧ୍ୟରେ ପହଞ୍ଚିଯିବ ଏହି ଶୁଭ ସମ୍ବାଦ ପ୍ରସାରିତ ହୋଇଗଲା ବନ୍ଧୁ ମହଲରେ। ମାଧୁରୀ ଯେ ଏହି ଶୁଭ ସମ୍ବାଦ ସମସ୍ତଙ୍କୁ ଦେଇଛି ଏଥିରେ ମୋର କୌଣସି ସନ୍ଦେହ ରହିଲା ନାହିଁ। କିନ୍ତୁ ଗାଡ଼ି ଆସିବାର ତାରିଖ ଯେତିକି ନିକଟତର ହେବାକୁ ଲାଗିଲା ସେତିକି ମୋର ଚିନ୍ତା ବଢ଼ିବାକୁ ଲାଗିଲା। ସରକାର ଗାଡ଼ି କିଣିବା ଲାଗି ଋଣ ମଞ୍ଜୁରୀ କରିସାରିଲେଣି, କିନ୍ତୁ ମାସକୁ 500 ଟଙ୍କା ଦରମାରୁ କଟିଯିବ ଋଣ ବାବଦରେ। 500 ଟଙ୍କା ଋଣ ଓ ଅନ୍ୟାନ୍ୟ ଦେୟ ଆଡ଼କୁ ଯାହା କଟିବାର କଥା ତାହା ଚାଲିଯିବା ପରେ ଖାତକୁ ଯାହା ଆସିବ ସେଥିରେ ବାପାଙ୍କ ପାଖକୁ ମାସକୁ 200 ଟଙ୍କା ଆଉ ପଠାଇ ପାରିବେ କିପରି? ମୋ ଟଙ୍କା ନ ପାଇଲେ ବାପା ମା ହୁଏତ କଷ୍ଟମଷ୍ଟେ ଚଳିଯିବେ, କିନ୍ତୁ ଭଉଣୀର ବାହାଘର ଲାଗି ଯେଉଁ ଟଙ୍କା କରଜ କରିଥିଲେ ତାହା ଆଉ ପରିଶୋଧ କରିପାରିବେ ନାହିଁ। ହୁଏତ ଋଣ ବଢ଼ି ବଢ଼ି ଦିନେ ଏମିତି ଅବସ୍ଥାରେ ପହଞ୍ଚିଯିବ ଯେ ଘର କୋରକ କରିବାକୁ ପିଆଦା ଆସିବ। କହିବାର ଇଚ୍ଛା ନଥିଲେ ବି ମାଧୁରୀକୁ ଏକଥା କହିଲି। ସେ କହିଲା, ତୁମ ଘରର ଅଭାବ କେବେ ମେଣ୍ଟିଛି ନା ମେଣ୍ଟିବ? ଖରାଦିନର ମାଟି ଉପରେ ପାଣି ଢାଳିଲେ ତାହା ଯେପରି ମାଟି ଶୋଷି ନିଏ, ତୁମର ଅଭାବୀ ପରିବାରରେ ଯେତେ ଦେଲେ ବି କୁଳାଇବ ନାହିଁ, ସବୁ ଶୋଷି ହୋଇଯିବ। ମୁଁ ତୁମ ଘରକୁ 10 ବର୍ଷ ହେଲା ଆସିଲେଣି, ତା ଆଗରୁ ଚାକିରି କରିଛ ତୁମେ, ମାସକୁ ମାସ ଟଙ୍କା ଦେଇ ଆସୁଛ, ସେଇଦିନୁ ଏତେ ଟଙ୍କା କ'ଣ ହୁଏ? ମାସକୁ ମାସ ଟଙ୍କା ପାଇବାରେ ଟିକେ ବିଳମ୍ବ ହେଲେ ବାପା ଚିଠି ଦିଅନ୍ତି କାହିଁକି? ଉପାସରେ ରହିନାହାନ୍ତି ତ? ମୁଁ ରାଗିଗଲି। ମାଧୁରୀକୁ କଡ଼ା କରି 2 ପଦ ଶୁଣାଇ ଦେଇ କହିଲି, ତୁମେ ନିଶ୍ଚିନ୍ତରେ ଗାଡ଼ି ଚଢ଼ି ବୁଲିଲେ ସେମାନଙ୍କର ଭୋକ ଶୋଷ ଶାନ୍ତ ହେବ ନାହିଁ। ସେମାନେ ତୁମ କୁହଙ୍କୁ ବା ମୋ ହାତ ଟେକାକୁ ଅନାଇ ନାହାନ୍ତି। ଦାରିଦ୍ର୍ୟ ସହିତ ଲଢ଼େଇ କରିବା ସେମାନଙ୍କର ଦେହ ସୁହା ହୋଇଯାଇଛି, କିଛି ନହେଲେ ବି ସେମାନେ ବାପା ମା ହୋଇ ରହିବେ। ମାଧୁରୀ କ'ଣ କହିବ ଶୁଣିବା ଲାଗି ମୁଁ ଅପେକ୍ଷା ନ କରି ବାହାରିଗଲି। ସ୍କୁଟର ନେଇ ଚାଲିଗଲି ମଧୁବନ ଆଡ଼େ। ମଧୁବନର ପ୍ରଶସ୍ତ ପଡ଼ିଆରେ ଘେରାଇ ବୁଲିଲି ଅନ୍ୟମନସ୍କ ଭାବରେ। ମଧୁବନର ଦେହ ଛୁଇଁ ବହିଯାଉଛି ସ୍ରୋତସ୍ୱିନୀ ବଳଙ୍ଗ। ଏହି ନଦୀର ବାଲୁକା ଶଯ୍ୟାରେ କେତେ ସନ୍ଧ୍ୟା କଟାଇ ଦେଇଛି ଛାତ୍ର ଜୀବନରେ। ଆଜି ସବୁ ସ୍ମୃତି ଓଲଡ଼ା ବାଲି ପରି ପଡ଼ି ରହିଛି ମନ ଭିତରେ। ସେହି ଅତୀତର ସରସ ମନଟି ଶୁଖିଯାଇଛି ଖରାଦିନର ନଦୀ ପରି। ମୋର ସ୍ତ୍ରୀ ପୁତ୍ର କନ୍ୟା ଥିବା ସତ୍ତ୍ୱେ ମୋତେ 10 ଜଣ ସକାଳ ସନ୍ଧ୍ୟା ଦେଖିଲା କ୍ଷଣି ସଲାମ କରୁଥିବା ବେଳେ ମୋର କୃପା ପାଇବା ଆଶାରେ ମୋ ଚାରିପାଖରେ ଚାଟୁକମାନଙ୍କର ଭିଡ଼ ଜମୁଥିବା ସତ୍ତ୍ୱେ ମୁଁ କାହିଁକି କେଜାଣି ନିଜକୁ ନିସଙ୍ଗ ମନେ କରୁଥିଲି।
ମୋର ମନ ଉଦାସ ହୋଇ ଭାସି ବୁଲିଲା ଆକାଶରେ ଗୋଟିଏ କୋଣରେ ସ୍ଥାନ ଖୋଜି ଖୋଜି ଭାସି ବୁଲୁଥିବା ଛୋଟିଆ ଶୁଖିଲା ମେଘଖଣ୍ଡେ ପରି। ସେଦିନ ଘରକୁ ଫେରିବା ବେଳକୁ ରାତି 10 ବାଜିଯାଇଥିଲା। ମାଧୁରୀ ଉଦ୍ବିଗ୍ନ ହୋଇ ଅନାଇଥିଲା ମୋର ଆସିବା ବେଳକୁ। ସେ ମୋ ମୁହଁକୁ ଚାହିଁ ଦେଇ କ'ଣ ବୁଝିଲା କେଜାଣି ମୋ ହାତ ଧରି ପକାଇ କହିଲା, ରାଗିଛ, ଏତେ ଚିନ୍ତା କରୁଛ କାହିଁକି? ମୁଁ ତ ଅଛି, ଦରକାର ହେଲେ ବାପାଙ୍କ ପାଖରୁ କିଛି ଟଙ୍କା ଆଣିବି। ପୁଅମାନଙ୍କୁ ଦେଇଛନ୍ତି, ଝିଅ ହେଲି ବୋଲି ମୋର କ'ଣ କିଛି ଦାବି ନାହିଁ? ମୁଁ କିଛି ଉତ୍ତର ନ ଦେଇ ଘର ଭିତରକୁ ଗଲି ଏବଂ ହଠାତ୍ ମୋର ମନେ ପଡ଼ିଲା ଯେ କିଛି ଦିନ ତଳେ ଆସିଥିବା ଚିଠିଟା ଆଜି ଯାଇ ପଢ଼ା ହୋଇନି। ମାଧୁରୀ କିନ୍ତୁ ଭୁଲି ଯାଇଥିଲା। ତାକୁ ବାରମ୍ବାର ମନେ ପକାଇ ଦେବା ସତ୍ତ୍ୱେ ସେ କେଉଁଠାରେ ଚିଠିଟା ରଖିଦେଇଥିଲା ସ୍ମରଣ କରିପାରିଲା ନାହିଁ। ଦୁହେଁ ଟେବୁଲ ଆଲମାରୀ ସବୁ ଜାଗା ଖୋଜିଲୁ, କିନ୍ତୁ ସେଦିନର ଅପଡ଼ା ଚିଠିଟି ମିଳିଲା ନାହିଁ। ସେ କହିଲା, ସାମାନ୍ୟ ଚିଠି ଖଣ୍ଡକ ହଜିଗଲା ବୋଲି ତୁମେ ଲକ୍ଷେ ଟଙ୍କା ହଜାଇଲା ପରି ମୁହଁ କରିଛ? ନ ମିଳିଲା ନାହିଁ, ଯିଏ ଲେଖିଛି ତାର ଦରକାର ଥିଲେ ସେ ଆଉଥରେ ଲେଖିଥାନ୍ତା। ମୁଁ କହିଲି, ଯଦି ବାପାଙ୍କ ଚିଠି ହୋଇଥାଏ ଚିଠିରେ କ'ଣ ଲେଖାଥିଲା କେଜାଣି? ମାଧୁରୀ କହିଲା, ଲେଖିଥିବେ ଟଙ୍କା ପଠାଇବା ପାଇଁ, ସବୁ ଚିଠିର ଭାଷା ତ ଏଇପକେ। ମୁଁ ରାଗିଯାଇ କହିଲି, ତୁମେ ବୁଝିପାରିବନି ମାଧୁରୀ, ବାପ ପୁଅ ପାଖକୁ ଲେଖୁଥିବା ଚିଠିରେ ସେଇ ଗୋଟିଏ ପ୍ରକାର ଭାଷାର ଅର୍ଥ, ବାପା ମାଆଙ୍କୁ ନ ଦେଖି ମଧ୍ୟ ସେମାନଙ୍କର ସେବା କରିବା ସୁଯୋଗ ନ ପାଇଁ ମଧ୍ୟ ସେହି ଚିଠି ଖଣ୍ଡକରୁ ମୁଁ ପାଇଁ ସେମାନଙ୍କର ସାନ୍ନିଧ୍ୟ, ଆମ ପ୍ରତି ସେମାନଙ୍କର ନିଃସ୍ୱାର୍ଥପର ଭଲ ପାଇବାର ସ୍ପର୍ଶ, ଟଙ୍କାଟା ବଡ଼ କଥା ନୁହେଁ। ମୁଁ ଯଦି ଆଦୌ ଟଙ୍କା ନ ପଠାଏ ମୋ ପ୍ରତି ବାପାଙ୍କର ଆଚରଣରେ କୌଣସି ପରିବର୍ତ୍ତନ ହେବ ନାହିଁ। ବାପା ମାଆଙ୍କର ସ୍ନେହ ମମତା ଅତି ସୁଲଭ ବୋଲି ଆମେ ତାର ଦୁର୍ଲଭ ଦିଗଟି ଜାଣିପାରୁନା। ମାଧୁରୀ ଗରଗର ହୋଇ ଅନ୍ୟ କୋଠରୀକୁ ଚାଲିଯିବା ବେଳେ କହିଗଲା, ସେ ସାମାନ୍ୟ ଚିଠି ଖଣ୍ଡକ ପାଇଁ ଏତେ ବଚନିକା ଶୁଣିବ ବୋଲି ଭାବିନଥିଲା। ସେ ଏକଥା ସ୍ପଷ୍ଟ କରି ଦେଇଗଲା ଯେ ଚିଠି ମିଳୁ ବା ନ ମିଳୁ, ଆଉ ଚିଠି ଆସୁ ବା ନ ଆସୁ, ଏହାପରେ ଆଉ ମାସକୁ ମାସ ଟଙ୍କା ପଠାଇବା ଚଳିବ ନାହିଁ। ଆମେ ବର୍ତ୍ତମାନ ସୁଖ ସୁବିଧାରେ ନ ରହିଲେ ସେହି ଜମିବାଡ଼ି ଆମର କୌଣସି କାମରେ ଲାଗିବ ନାହିଁ। ମାଧୁରୀ ଏହିପରି ଅବୁଝା ଅଭିମାନୀ ଅଭାବ ଭିତରେ ସେ କେବେ ବଢ଼ିନି ବୋଲି ଅଭାବ ଅସୁବିଧାରେ ଏକତ୍ରୀକରଣ ଶକ୍ତି ତାହାର ପରିଚୟ ନାହିଁ। ଯେଉଁଠାରେ ପ୍ରାଚୁର୍ଯ୍ୟ ପ୍ରତ୍ୟେକ ଜିନିଷ ସହଜଲବ୍ଧ, ସେଠାରେ ଯିଏ ଦିଏ ତାର ମହିମା ଯେପରି ଉଣା ଜଣାପଡ଼େନି, ଯିଏ ନିଏ ସେ ନେଉଥିବାର ଆନନ୍ଦ ମଧ୍ୟ ପାଏନି। ବାଣ୍ଟି କୁଣ୍ଟି ଚଳିବାରେ ସ୍ୱାଦ ନଥାଏ, ସେଠାରେ ଆଦରର ସ୍ୱାଦ ଅନୁଭବ ହୁଏନି। ସେଠାରେ ମନଟା ବିଷଣ୍ଣ ଥାଏ, କିଛି ହଜିଲା ପରି ଲାଗୁଥାଏ, ଚେଷ୍ଟା କରିବି ସହଜ ହୋଇପାରୁନଥାଏ। ବାପାଙ୍କ ଚିଠିଟା ହଜିଗଲା, କ'ଣ ଲେଖିଥିଲେ ଆଉ ଜାଣିବାର ସୁଯୋଗ ରହିଲା ନାହିଁ। ଆଉ ବେଳେ ମନେ କରି ଏହି କେତେ ମାସ ପରେ ମୁଁ ଚିଠି ଲେଖିଲି, କିନ୍ତୁ ଗତଥର ସେ ଲେଖିଥିବା ଚିଠି ମୁଁ ପାଇଛି କି ନାହିଁ ସେ ସମ୍ପର୍କରେ କିଛି ଉଲ୍ଲେଖ କଲି ନାହିଁ। ମୋ ଚିଠି ପହଞ୍ଚିବା ପୂର୍ବରୁ 2 ପରେ ଟେଲିଗ୍ରାମ ଆସିଲା, ବାପା ନାହାନ୍ତି। ମୁଁ ସ୍ତବ୍ଧ ହୋଇ ବସିପଡ଼ିଲି। ମାଧୁରୀ ଘର ଭିତରେ ପଶି ଆସି କହିଲା, ସେହି ହଜିରା ଚିଠିଟା ଏଇନେ ପାଇଲି, କାନ୍ଥରେ ଟଙ୍ଗା ହୋଇଥିବା ବାପାଙ୍କର ଫଟୋ ପଛରେ ସେଦିନ ରଖିଦେଇଥିଲି, ମନେ ନଥିଲା। ଲଫାପା ଖୋଲି ବାପାଙ୍କର ସେ 7 ଲେଖା ଚିଠି ପଢ଼ିଗଲି ଏକା ନିଶ୍ୱାସରେ। କଲ୍ୟାଣୀ ଓ ପ୍ରଣବ, ଭଗବାନ ମଙ୍ଗଳ କରନ୍ତୁ, ତୁ ବହୁ ପିଲାମାନେ ପ୍ରଭୁଙ୍କ କୃପାରୁ କୁଶଳରେ ଥିବ। ମାସେ ହେବ ଦେହ ଭଲ ରହୁନି, ହୋମିଓପାଥି ଔଷଧ ଖାଉଛି, ସହରକୁ ଯାଇ ଚିକିତ୍ସା କରିବା ପାଇଁ ମନ ହେଉନି କି ବଳ ପାଉନି। ବୟସ ହେଲା, ଏତେବେଳେ ଏ ଦେହଟାକୁ ବାନ୍ଧି ରଖିବା ଲାଗି ଅପଚେଷ୍ଟା କରି ଖର୍ଚ୍ଚାନ୍ତ ନ ହେବା ଭଲ। ତୋ ମା ମୋ ସେବାରେ ଲାଗିଛି, ତୁ ସମୟ ଓ ସୁବିଧା ହେଲେ ଆସିବୁ। ହଁ, ଆଉ ଗୋଟେ ବିଷୟ, କାଳେ ସମୟ ନ ହେବ ବୋଲି ଆଜି ଲେଖିଦେଉଛି, ଏ ଯାଏ ଯାହା ଗୁପ୍ତ କରି ରଖିଥିଲି ଆଜି କହିଦେଉଛି। ତୁ ଚାକିରି କଲାଦିନ ମାସକୁ ମାସ ଯେଉଁ ଟଙ୍କା ପଠାଉଥିଲୁ ସେଥିରୁ ଗୋଟିଏ ପଇସା ବି ମୁଁ ଖର୍ଚ୍ଚ କରିନି, ସବୁ ଡାକଘରେ ସେଭିଂସ ଆକାଉଣ୍ଟରେ ରଖିଛି, ସୁଧ ମୂଳ ମିଶି 30,000 ହେଲାଣି ବୋଲି ପୋଷ୍ଟମାଷ୍ଟର ବାବୁ କହୁଥିଲେ, ସେଇଥିରେ ମୁଁ ଆଉ କିଛି ମିଶାଇ 35,000 କରିଛି। ଗାଡ଼ିଟିଏ କିଣିଲେ ତୋର ଅଫିସ କାମରେ ସୁବିଧା ହେବ ବୋଲି ବହୁ କହୁଥିଲେ, ମୁଁ ତ ଅଦା ବେପାରୀ, ଜାହାଜର ମୂଲ କରନ୍ତି କେଉଁ ସାହସରେ, କିନ୍ତୁ ଆଜି ଭରସା ହେଉଛି କହିବା ପାଇଁ ଯେ ତୁ ଏହି ଟଙ୍କା ସହିତ ଆଉ କିଛି ମିଶାଇ ଗାଡ଼ିଟିଏ କିଣିଲେ ତୁମମାନଙ୍କର ସୁବିଧା ହେବ। ଆଶୀର୍ବାଦ କରୁଛି, ଭଲ ମଣିଷ ହେବା ଲାଗି ଭଗବାନ ତୋତେ ଶକ୍ତି ଦିଅନ୍ତୁ, ଆଉ ମୋର ଯଦି କିଛି ହୋଇଯାଏ ତେବେ ତୋ ମାଆକୁ ତୋ ପାଖକୁ ଆଣି ରଖିବୁ। ତୋର ସଦା ଶୁଭ ମନୋସ୍ଥ ବାପା। ମୋ ଆଖିକୁ ତଥାପି ଲୁହ ଆସିନଥିଲା, ମୁଁ ଆକୁଳ ଆବେଗରେ ମୋ ଅନ୍ତର ଭିତରେ ଦରାଣ୍ଡି ହେଉଥିଲି ହଜେଇଥିବା ବାପାଙ୍କର ଚିଠି ଠାବ କରିବା ପାଇଁ।